ପାଖ ଗାଁରେ ରହିଛି ମେଘା ପାନୀୟ ଜଳ ଯୋଗାଣ ପ୍ରକଳ୍ପରୁ ଦୂର ହେଉଛି ସାରା ଜିଲ୍ଲାର ଜଳକଷ୍ଟ। ମାତ୍ର ପାଣି ମାଠିଏ ପାଇଁ ଡହଳ ବିକଳ ହେଉଛନ୍ତି ସାହିବାସୀ, ଯାହାକୁ ନେଇ ତେଜୁଛି ଅସନ୍ତୋଷ। ସାହିର 3ଟି ନଳକୂଅରୁ 2ଟି ଅଚଳ ପଡ଼ିଥିବା ବେଳେ ଗୋଟିଏରୁ ବାହାରୁଛି ନାଲି ମିଶା ପାଣି। ସେହି ପାଣିରେ ଚଳୁଛନ୍ତି 50ରୁ ଉର୍ଦ୍ଧ୍ୱ ପରିବାର। ସାହିକୁ ପାଇପ୍ ପାଣି ଯୋଗାଇବା ପାଇଁ ପାଇପ୍ ପୋତା ସରି ପ୍ରତି ଘରେ ଷ୍ଟାଣ୍ଡ ପୋଷ୍ଟ ବସିଛି, ମାତ୍ର ପାଣିର ଦେଖା ନାହିଁ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ସୁନାପଶି ପଞ୍ଚାୟତ ସରସାପଶି ନୂଆ ସାହିରେ ପାଖାପାଖି 50ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ସାହିରେ ରହିଛି 3ଟି ନଳକୂଅ। ଏଥିମଧ୍ୟରୁ 2ଟି ନଳକୂଅ ଦୀର୍ଘ ଦିନରୁ ଅଚଳ ପଡ଼ିଥିବା ବେଳେ ଗୋଟିଏ ନଳକୂଅରୁ ବାହାରୁଛି ନାଲି ମିଶା ପାଣି। ଏହି ନାଲି ମିଶା ପାଣିରେ ଚଳୁଛି 50 ପରିବାରର ଜୀବନ। ନଳକୂଅ ମରାମତି ସହିତ ସାହିକୁ ପାଇପ୍ ପାଣି ଯୋଗାଇବା ପାଇଁ ବାରମ୍ବାର ପ୍ରଶାସନକୁ ଜଣାଇ ଆସୁଥିଲେ ସୁଦ୍ଧା ଏଥିପ୍ରତି କାହାରି ନିଘା ନାହିଁ। ପାଖ ଗାଁ ମିରିଙ୍ଗିସିଙ୍ଗାଠାରେ ସାର ଜିଲ୍ଲାକୁ ପାଇପ୍ ପାଣି ଯୋଗାଣ ପାଇଁ ବସୁଧା ଯୋଜନାରେ ମେଗା ପ୍ରକଳ୍ପ ନିର୍ମାଣ ହୋଇଛି। ଏଠାରୁ ସାରା ଜିଲ୍ଲାକୁ ପାଣି ଯୋଗାଇ ଦିଆଯାଉଛି, ମାତ୍ର ଏହି ସାହିକୁ ପହଞ୍ଚି ପାରୁନାହିଁ ପାଣି। ଗାଁକୁ ଆସୁଥିବା ପାଣି ଗାଁ ପାଖ ନାଳରେ ଅନବରତ ଭାସି ଯାଉଥିବାରୁ ସାହିକୁ ପାଣି ପହଞ୍ଚି ପାରୁନାହିଁ। ଫଳରେ ସାହିବାସୀ ପିଇବା ପାଣିରୁ ବଞ୍ଚିତ ରହି ନାଲି ମିଶା ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ପାଣି ଆଜ୍ଞା ଆମେ ଅସୁବିଧାରେ ପଡ଼ୁଛୁ, ପାଣି ଆସୁନାହିଁ। 3ଟା ନଳକୂଅ ଅଛି, 2ଟା ନଳକୂଅ ଅଚଳ ହୋଇ ପଡ଼ିଛି, ଆଉ ଗୋଟେ ନଳକୂଅରେ ନାଲ ପାଣି ବାହାରୁଛି। ପଞ୍ଚାୟତରେ ଜଣେଇଛୁ ଆଜ୍ଞା, ବ୍ଲକରେ ଜଣେଇଛୁ। ସଜଡ଼ଦାର ପାଣି ବି ଆମର ଆଡ଼େ ଆସୁନି, ବସୁଧା ପାଣି ବି ଆସୁନି। ଆମ ଗାଁରୁ 1 କିଲୋମିଟର ଦୂର ମିର୍ଗିସିଙ୍ଗାରେ ଯେଉଁ ଅଛି ସେ ପାଣି ବି ଆମର ଆଡ଼େ ପହଞ୍ଚୁନି। କ'ଣ ଅସୁବିଧା ଅଛି? କିଛି ଅସୁବିଧା ପାଇପ୍ ଇଏ କଲାବେଳେ ଅସୁବିଧା ଅଛି ଆଉ। ପାଣି ପାଉନି, ଆମର ଆଡ଼େ ପାଣି ପହଞ୍ଚୁନି। ଏଇ ମିର୍ଗିସିଙ୍ଗାରେ ପାଣି ଯାଉଛି, ଆମର ପାଖରେ 1 କିଲୋମିଟର ପାଖରେ ଅଛି ମିର୍ଗିସିଙ୍ଗାରେ। ଆମେ ପାଣି ପାଉନି, ପାଣି ପାଉଛନ୍ତି ସବୁ ଦୁରିଆ ଲୋକ ଜିଲ୍ଲା ସାରା, ଆମେ ପାଣି ପାଉନି। ଏଇ 3ଟା ନଳକୂଅ ଅଛି, 2ଟା ଭାଙ୍ଗିକି ପଡ଼ିଛି, ଗୋଟେ ନଳକୂଅରେ ପାଣି ଅଛି, ସେଥିରେ ବି ପାଣି ନାଲିଆ ପାଣି ବାହାରୁଛି। ସେଗୁଡ଼ା ପିଇକି ଆମେ ବଞ୍ଚିଛୁ, ଆଉ ଯେତେ ଦିନ ବଞ୍ଚୁ। ଆଉ ସରକାରକୁ ବହୁତ ଜଣେଇନୁ, ସରପଞ୍ଚକେ ଜଣେଇନୁ, ସମସ୍ତଙ୍କୁ ଜଣେଇନୁ, ବ୍ଲକକେ ଗନୁ, ସୋପାକକେ ଗନୁ, ହେଲେ ବି ପାଣି ପାଉନି। ଆମେ ସରକାରକୁ ନିବେଦିତ କରୁଛୁ ଯେ ଆମକୁ ପାଣି ନିହାତି ଦେଉ, ଅତି ଶୀଘ୍ର ପାଣି ଦେଉ। ଯେତିକି ମାତ୍ରାରେ ତାତି ବଢ଼ୁଛି ଚମ୍ପୁଆ ବ୍ଲକରେ ଜଳକଷ୍ଟ ସେହି ପରିମାଣରେ ବୃଦ୍ଧି ପାଉଛି। ନଳକୂଅ ଅଚଳ ସହିତ ପାଇପ୍ ପାଣି ଯୋଗାଣରେ ଅବ୍ୟବସ୍ଥା ପାଇଁ ପାଣି ମୁନ୍ଦେ ପାଇଁ ଡହଳ ବିକଳ ହେଉଛନ୍ତି ପରସାପଶି ନୂଆ ସାହିବାସୀ। ପାଣି ସମସ୍ୟା ପାଇଁ ବାରମ୍ବାର ପଞ୍ଚାୟତ, ଗ୍ରାମ ପରିମଳ ଓ ଯୋଗାଣ ବିଭାଗରେ ଦ୍ୱାରସ୍ଥ ସତ୍ତ୍ୱେ କେହି ଗୁରୁତ୍ୱ ଦେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଏନେଇ ଗ୍ରାମ ପରିମଳ ଓ ଜଳ ଯୋଗାଣ ବିଭାଗ କନିଷ୍ଠ ଯନ୍ତ୍ରୀ କରଣ ସୋରେନଙ୍କୁ ଯୋଗାଯୋଗ କରୁଥିବାରୁ ଗାଁ ଲୋକେ ପାଣି ଟ୍ୟାପ୍ ଖୋଲା ରଖୁଥିବାରୁ ଶେଷ ମୁଣ୍ଡରେ ଥିବା ନୂଆ ସାହିକୁ ପାଣି ପହଞ୍ଚି ପାରୁନାହିଁ। ତେବେ ଶୀଘ୍ର ଏହାର ସମାଧାନ କରି ସାହିକୁ ପାଣି ଯୋଗାଇ ଦିଆଯିବ ବୋଲି କହିଛନ୍ତି। ପିଇବା ପାଣି ପିଇ ପାରୁନୁ, ଆମେ ପାଣି ପ୍ରୋବ୍ଲେମ୍ ରହିଛି ସବୁବେଳେ। ଆମ ଗାଁ ସାହିରେ ମାତ୍ର ହେଉଛି 3ଟା ନଳକୂଅ ଅଛି, କିନ୍ତୁ ଗୋଟେ ମାତ୍ର ଚାଲିଛି। ଗୋଟେରେ ନାଲି ପାଣି ବାହାରୁଛି, ଆଉ ଗୋଟେ ଖରାପ ହେଇକି ରହିଛି। ଏଠୁ ମିର୍ଗିସିଙ୍ଗା ହେଉଛି ଆମର ପ୍ରୋଜେକ୍ଟ ପାଖରେ ରହିଛି ପାଣି ପ୍ରୋଜେକ୍ଟ, ତଥାପି ଆମ ଗାଁରୁ 1.5 କିଲୋମିଟର ହେବ, ତଥାପି ଆମେ ପିଇବା ପାଣି ଟିକେ ପିଇ ପାରୁନୁ। ସାହିରେ ପ୍ରାୟ 50 ଘର ରହୁଛୁ, ପିଇବା ପାଣି ସମସ୍ତଙ୍କର ପ୍ରୋବ୍ଲେମ୍ ରହିଛି। ସେ ଯେଉଁ ନାଲି ପାଣି ଆସୁଛି ସେଇଥିରେ କିଛି ଆଡ଼ଜଷ୍ଟ ହେଇଛି, ଆଉ ସେଇ ଗୋଟେ ନଳକୂଅକୁ ଲାଇନ୍ କରିକି ନେଉଛୁ। ଆଉ ସେଟା ବି ବେଶୀ 8-10 ଗରା ବାହାରି ସାରିଲା ପରେ ସେଥିରେ ବି ନାଲି ପାଣି ଆସିଯାଉଛି। ଜଣା ହେଇଛି, ସେ ମିର୍ଗିସିଙ୍ଗାକୁ ବି ଯାଇଥିଲେ ଏହା ପାଇଁ, କିନ୍ତୁ ଏଠି କହୁଛନ୍ତି ଯେ ସେ LNT ବାଲା ଯେଉଁ କାମ କରୁଛନ୍ତି ତାଙ୍କର କିଛି କାମର ସେଇ ପାଇପ୍ ଖୋଳାଖୋଳିରେ କିଛି ପ୍ରୋବ୍ଲେମ୍ ଅଛି, ତେଣିକି ପାଣିଟା ଆସିପାରୁନି। ଆଉ ଆଜ୍ଞା 71 ବର୍ଷ ହେଲା ମୁଁ ଏଇ ଜାଗାରେ ରହିକି ଆସୁଛି। ବାରମ୍ବାର ପାଣି ପାଇଁ ଆମର ଯେଉଁ ଅସୁବିଧା ହୁଏ ଆମେ କମ୍ପ୍ଲେନ୍ କରୁ, କିନ୍ତୁ ଗଭର୍ଣ୍ଣମେଣ୍ଟ କେବେ ବି ଗୋଟେ ନଳକୂଅ ଦେବା ପାଇଁ ନଥିଲେ। ଏଇ ମଝିରେ TSRDSରୁ ଗୋଟେ ଫାଷ୍ଟ ଏଇ ନଳକୂଅଟା କରୁଛି, ଯେଉଁଟା ଆମେ ପାଖରେ ଛିଡ଼ା ହେଇଛନ୍ତି। ଇଏ ପାଣିଟା ହେଉଛି ଗଣ୍ଡଗୋଳିଆ ହେଲା, ତାପରେ ଗଭର୍ଣ୍ଣମେଣ୍ଟ ଆଉ 2ଟା ଦେଲେ, 2ଟାରୁ ଗୋଟେ ଫଙ୍କସନ୍ ହେଲା। ଯଦି ସେଇଟା ପାଣି କେବଳ 4 ଗରା 5 ଗରା ନେଲା ପରେ ସେଇଟା ପୁଣି ବନ୍ଦ ହେଇଯାଉଛି। ତାପରେ ଯାହା ହଉ ଆମେ ଚିନ୍ତା କରିଥିଲୁ
वसुधा वाला पानी जुगेई देव आराम आराम पीबू ता पूर्व गाँ वाला आमर चिंता करी गोटे एनजीओ संस्था गोटे करते पानी टांकी सेटा सोलार माध्यम पानी आसला ये वसुधा वाला पाइप गुड़ाक नष्ट करदेला से गुड़ा आ पानी मिललानी तेणु आम भाविलु जे भल पानी टिके मिल आई बयस भी आम टे पा पीवाई पाइबा किंतु आमर जो साइटा रही ये पाइप कनेक्शन जहाँ भी होता पानी आदौ जमा आसुना जो झील बोहू मैंने पानी भावुले टे पीबू किंतु सेटा हो पारुना कौन कह सरकार तो सरकार तो आज्ञा एमती बहुत आसुँच जो सरकार हेले आसिले कहे से मैंने हाँ घरे घरे आम पानी जुगई देबू पहाड़ पर्वत थे भी आम पानी देबू प्रत्येक घर को पानी दिज्व ठीक अच्छे ये सरकार भी आसला कि से सरकार गोटे गोटे स्टैंड पोस्ट तैयारी करदेले किंतु से खाली छिड़ा कर देते चांदनी नहीं किसी नहीं पानी आसबार नहीं खाली नट बोल्ट लगे दी छाड़ देते आमर आशा आउ कौटी रहा आज्ञा जहाँ जतकी पानी पीवाई पाऊे आमे जदि ए बयसर पानी पीवाई पाइले नहीं आउ केबे आम छुआ पिला मानकर हेले सुविधा करंता से सब भी कहीं लक्ष्य देना झील बोहू मैंने जाकि जेते कहले भी कहीं शुणुना आ पंचायत को आम जीवु जदि निजे कहे यहाँ नहीं जातु नलकूटा खराब होती आपन तैयारी करंतु बस आम गले पाइप आनले नलकू तैयारी कले एमती प्रत्येक वर्ष पिला माने लागिक करती पंचायत वाला भी कहीं शुणवार नहीं पानी देखुं खरा वर्ष तो वर्षा ना तेणु पा माने बंध पुकुरी सब सुखिल गणे आम ये खोड़ी कर पानी दौचे पानी मंदा भी आसुना आमर मिर्गी सिंगाड़ पाखे प्रोजेक्ट अच्छी किंतु ओडिशा सारा पानी पाँच किंतु आम दुआर पाखे थी पानी टुपे पाऊनी असुविधा से देखु आमर पाइप वाला जहाँ कर तलू छाड़ी ऊपर को ऊपर के पानी आसब कि ऊपर सीना तल को पानी जीव तथापि जदि कौन सी किसी ये करते ताले पानी पहुँचता यही 3टा नलकूप अच्छी 3टा नलकूप दुईटा खराब गोटे नाली बाहर से पानी जहाँ ये कर देखो पोखरी पूरा मैला ए वर्ष तो पानी नहीं आठुए पानी अच्छी से कादुरे गाधु हाँ आज्ञा जाइए सब झील छुआ गुड़ा आमर ऑफिस को जई पाक को तापर जई तो शुणला नहीं तापर केत दिन पर आसला आसिक कहला हो आम कहलु कि करवा तार जी पानी छाड़े पचारा जे कहला बाबू भाल्व लगेले सेपटा बंद कर दिया जीवो एपट पानी चलो से कहला हो ताला ठीक अच्छे भाल्व लगे देवा वाला तार आ ना गंध नहीं सरकार आमको जमती पानी जोगाई दे भल भाव आम छुआ पिला समस्ते आराम चलबू ये देखुं खरा चंपुआरू दाशरथी गिरी रिपोर्ट निरपेक्ष।